ଆଜ୍ଞା ନମସ୍କାର, ଆଉ କ'ଣ ଖବର? ଡରିଗଲେ କି? ମୋର ଫାଷ୍ଟ ଭିଡ଼ିଓକୁ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାରିଦିଗରେ ପଡ଼ିଥିବା ବିଭିନ୍ନ ପ୍ରକାରର ଅଳିଆ ଦେଖାଯାଇଥାଏ, ସେଥିରେ ସୋଲୋ ଗୋଟେ ମୁଖ୍ୟ କାରଣ। ଦୟାକରି ସୋଲୋକୁ ଫୋପାଡ଼ନ୍ତୁ ନାହିଁ, ସେଥିରେ ନିଆଁ ଲଗାଇ ଦିଅନ୍ତୁ, ନହେଲେ ଗୋଟେ ଇଣ୍ଟରେଷ୍ଟିଂ ଡେକୋରେସନ୍ କରି ଘରେ ଲଗାନ୍ତୁ। ତ ଆଜି ସୋଲୋରେ ହଲିଉଡ଼ର ପପୁଲାର ଭେନମ୍ ମାସ୍କ ତିଆରି କରିବା। ତ ଚାଲନ୍ତୁ ଶ୍ରୀ ଈଶାଣେଶ୍ୱରଙ୍କ ନାମ ନେଇ ଷ୍ଟାର୍ଟ କରିବା। ମୁଁ ପୀତାମ୍ବର ଜେନା, ଆପଣଙ୍କୁ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟର୍ ପୀତାମ୍ବର KFG। ତ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍, ଘଣ୍ଟି ନିଶ୍ଚୟ। ଆପଣଙ୍କ ପାଖରେ ଏମିତି ଅଦରକାରୀ ସୋଲୋ ଥାଇପାରେ, ନହେଲେ ମାର୍କେଟରୁ ପାଇପାରିବେ।
हे गाइस वीडियो निश्चय भल लागी कमेंट करी जणांतु सपोर्ट करंतु सुस्त रहंतु मिसिबा नेक्स्ट वीडियो रे बाय बाय।